ଆଜି ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ଏ ବାବଦର ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ଯାହା ଚିତ୍ର ଆମେ ଦେଖିପାରୁଛୁ ଯେ କାଠ ପ୍ରସ୍ତୁତ, ମହାରାଣା ମଧ୍ୟ ନିଶ୍ଚିନ୍ତ ପ୍ରସ୍ତୁତ ଥିବେ ଯେ ଆଜି ଅନୁକୂଳ ହେବ ରଥ କାଠ ପାଇଁ, ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି, କ'ଣ ସବୁ ନୀତି ରହିଛି, କେମିତି ରଥ କାଠ ପ୍ରସ୍ତୁତି ନେଇକି ପୂଜାର୍ଚ୍ଚନା ମଧ୍ୟ କରାଯିବ? ନିଶ୍ଚିତ ଚିନ୍ମୟୀ, ଦେଖନ୍ତୁ ସିଦ୍ଧି ଏବଂ ସୁଧୀର ତିଥି ଆଜି ଏବଂ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟାର ତିଥି, ଯେହେତୁ ସବୁ କାର୍ଯ୍ୟ ଏହି ଦିନରୁ ଶୁଭ ଅନୁକୂଳ ଆରମ୍ଭ ହୋଇଥାଏ, ଅନୁରୂପ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ନୀତି ରହିଛି, ଯେମିତିକି ଘୋଷଯାତ୍ରା ପାଇଁ ଯେଉଁ ରଥ ନିର୍ମାଣର ଅନୁକୂଳ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ଇଏ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଗଣେଶ, ଇଏ ହେଉଛି ତିନୋଟି ଧଉରା କାଠ, ପ୍ରତ୍ୟେକ ନନ୍ଦିଘୋଷ ଦେବଦଳନ ଏବଂ ତାଳଧ୍ୱଜ ପାଇଁ ତିନୋଟି ଦୌରା କାଠର ଗଣ୍ଡି ଯେଉଁ ରହିଥାଏ, ବାରଫୁଟିଆ ଦୌରା କାଠ, ତାହା ପ୍ରସ୍ତୁତ ହୋଇକି ରହିଛି ଏବଂ ବନଜାଗ ହୋମ ପଦ୍ଧତିରେ ଏହାକୁ ଅନୁକୂଳ କରାଯିବ। ଯେଉଁ କୁରାଢ଼ୀ ରହିଥାଏ ସେ କୁରାଢ଼ୀକୁ ପୂଜା କରାଯିବ, ମହାକାଳୀ ମନ୍ତ୍ରରେ ପୂଜିତ କରାଯିବ ଏବଂ ତାପରେ ଯେଉଁ ବିଶ୍ୱକର୍ମାମାନେ ରହିଛନ୍ତି ସେମାନେ ତାକୁ ଅନୁକୂଳ କରିବେ ବିଧିବଦ୍ଧ ଭାବରେ। ତେବେ କ'ଣ ରହିଛି ବିଶେଷ ନୀତିକାନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଯିବା ଶରତ ମହାନ୍ତି ରହିଛନ୍ତି ଶ୍ରୀମନ୍ଦିର ସଂସ୍କୃତି ଗବେଷକ, ଏକ ଆଲୋଚନା କରିବା। ଆଜ୍ଞା, ଆଜି କ'ଣ କ'ଣ ସବୁ ନୀତି ଆଜ୍ଞା ରହିଛି? ଆଜି ଯେହେତୁ ଅକ୍ଷି ତୃତୀୟା, ଆଜି ଅନେକ ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ ହେବ 42 ଦିନ ବ୍ୟାପୀ ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା, ଯେଉଁଟାକି ବାହାର ଚନ୍ଦନ 21 ଦିନ ଏବଂ ଭିତର ଚନ୍ଦନ 21 ଦିନ। ଏହିଭଳି ଭାବରେ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ପ୍ରାତଃ ପୂଜା ବା ସକାଳ ଧୂପ ସମାପନ ଅନ୍ତେ ସ୍ୱତନ୍ତ୍ର ଭାବରେ ପୂର୍ବ ରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ ହୋଇଥିବା ଚନ୍ଦନ, ତାକୁ ଚନ୍ଦନ ବେଢ଼ା ଆକାରରେ 3 ଥର ବଡ଼ଦେଉଳ ଚାରିପଟ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କର ସମସ୍ତ ଶରୀରରେ ସର୍ବାଙ୍ଗ ବା ଚନ୍ଦନ ଲେପ ହେବ ଏବଂ ତାପରେ ଜାତଭୋଗ ଇତ୍ୟାଦି କାର୍ଯ୍ୟ ସମାପନ ଅନ୍ତେ ମଣି ବିମାନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ଏକ ବିମାନରେ ରାମକୃଷ୍ଣ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଚନ୍ଦନ ପୁଷ୍କରିଣୀକି ଗମନ କରିବେ ଏବଂ ରାସ୍ତାରେ ରଥଖଳା ନିକଟରେ ସ୍ୱତନ୍ତ୍ର ଭାବରେ 3ଟି ରଥକାଠ ବର୍ତ୍ତମାନ ସାଇତା ଯାଇଛି, ତାର ଅନୁକୂଳ କରାଯିବ। ଆପଣମାନେ ଜାଣିଛନ୍ତି ଅକ୍ଷୟ ତୃତୀୟା ହେଉଛି ପ୍ରତ୍ୟେକ ଜିନିଷ ଅକ୍ଷୟ ହୋଇଥାଏ ଏବଂ ଅନୁକୂଳ ହୋଇଥାଏ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ଆଜିଠାରୁ ଅନୁକୂଳ ହେବ ସେହି ରଥକାଠ ଏବଂ ସେହି ରଥକାଠ ନିକଟରେ ଆମେ ଅଛୁ ଏବଂ ଏହିଭଳି ଭାବରେ ମହାପ୍ରଭୁଙ୍କର 21 ଦିନ ପର୍ଯ୍ୟନ୍ତ ଯେଉଁ ଚନ୍ଦନ ଯାତ୍ରା ହେବ, ଆଜି ହେଉଛି ଗୋଟେ ବିଶେଷ ଦିନ, ଯେଉଁଦିନ କି ସ୍ୱତନ୍ତ୍ର ଭାବରେ ଅନେକ ପୂଜା ଚନ୍ଦନ ଲାଗି, ଆଲଟ ଲାଗି, ଅଳକା ଲାଗି, ଏଇଭଳି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସମାପନ ହେବ। ଆପଣ ଶୁଣୁଥିଲେ ଯେଉଁ କଥା ଥିଲା ଯେ ଆଜି 2-2 ନୀତି ରହିଛି ଶ୍ରୀମନ୍ଦିରରେ, ଯେମିତିକି ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଆରମ୍ଭ, 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ବା ଜଳ କ୍ରୀଡ଼ା କରିବେ ମହାପ୍ରଭୁ, ଏବଂ ଅନ୍ୟପଟରେ ଇଏ ଯେଉଁ ରହିଛି 3ଟି କାଠ, ଧଉରା କାଠ, 3ଟି ରଥ ପାଇଁ ଉଦ୍ଦିଷ୍ଟ 3ଟି ଧଉରା କାଠ, ଯାହାକି ବିଧିବଦ୍ଧ ଭାବରେ ଅନୁକୂଳ ହେବ। ଆମେ ଜାଣିଛେ ଯେ ଯେମିତିକି ସରସ୍ୱତୀ ପୂଜା ଦିନ ରଥ କାଠ ଅନୁକୂଳ ହୋଇଥିଲା ଏବଂ ରାମନବମୀ ଦିନ ଚିରଟ ଅନୁକୂଳ ହୋଇଥିଲା, ସେହିଭଳି ଭାବରେ ଏଠି ନିର୍ମାଣ ଅନୁକୂଳ ହେବ ଏବଂ ଆଜିଠାରୁ ରଥ ନିର୍ମାଣର ଯେଉଁ ସପ୍ତରଥୀମାନେ ରହିଛନ୍ତି ସେମାନେ ନିୟୋଜିତ ହେବେ ଏବଂ ରଥ କାର୍ଯ୍ୟକୁ ଆଗକୁ ଆଗକୁ ନେବେ, ଯାହା ଯାହା ସବୁ ରଥ କାର୍ଯ୍ୟ ସବୁ ରହିଛି। ଏପଟେ ଦଣ୍ଡପାଣି ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ, ତାଙ୍କଠୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଆଜି ପୁଣି ଏକ ବର୍ଷ, ପୁଣି ନୂଆ ଦିନରେ, ଏଭଳି ଏକ ଦିନରେ, ସିଦ୍ଧି ଏବଂ ସୁଧୀର ଦିନରେ, ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଯେଉଁ ଶୁଭ ଅନୁକୂଳ ମଧ୍ୟ ଆରମ୍ଭ ହେବ ରଥ କାଠର? କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ଯେଉଁ କ୍ଷେତ୍ରରେ ବିରାଜିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଭଗବାନ, ସେ ଭଗବାନଙ୍କର ଆଜି ଅକ୍ଷୟ ତୃତୀୟା ଦିବସ, ଯେଉଁଟାକି ପବିତ୍ର ତିଥି, ପବିତ୍ର ଦିବସ। ଏ ପବିତ୍ର ତିଥି ପବିତ୍ର ଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ରାମକୃଷ୍ଣ ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଆଜି ଚନ୍ଦନ ପୁଷ୍କରିଣୀକୁ ଯାତ୍ରା ଆରମ୍ଭ କରିବେ। ଦୀର୍ଘ 42 ଦିନ ଧରି ଯାତ୍ରା ଆରମ୍ଭ ହେବ, ଭିତର ଚନ୍ଦନ 21 ଦିନ ହେବା ପରେ
आउ बाहर चंदन मध्य एक दिन हबार ज्वलंत प्रमाण रही। जो क्षेत्र हूँ पुण्य क्षेत्र, जो क्षेत्र हूँ तीर्थ क्षेत्र, जो क्षेत्र हूँ पवित्र पुण्य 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 महापुण्यर क्षेत्र, से क्षेत्र में विराजित अच्छा महाप्रभु श्री जगन्नाथ। तेणु यही पवित्र क्षेत्र में पवित्र घोष यात्रा हवापी जो तीनोटी रथ निर्माण हवापी चली, आपण मैंने देखुवे कैमेरा आगे बर्तमान सिंहद्वार बड़दाण्ड में तीन गोटी रथ काठ बर्तमान रखा जाए, आज रथ निर्माण कार्य चलो। तेणु से रथ निर्माण में महाप्रभु नंदी घोष यात्रा करेंगे बड़दाण्ड में, जोटा कि हम नंदी घोष यात्रा, श्रीगुंडीचा यात्रा, पवित्र पावन क्षेत्र यात्रा। भाव में गणेश टी चित्र देखेबे जोटी बनजाक होम हम से चाल प्रस्तुत रही, से चाड़ी जी देउल पुरोहित बनजाग होम पद्धति जी आचार्य रही सी पूजित कुराड़ी को नहीं एटी शुभ अनुकूल हो। जो विश्वकर्मा मैंने रही तीन रथर मुख्य विश्वकर्मा मैंने से मैंने रथ काठ छेदन रथ काठ छेदन ये करेंगे अनुकूल करेंगे और रथ निर्माण विधिवत भाव में अनुकूल हो। अंपटे ये चित्र देखी रथ चाड़ी संपूर्ण भाव प्रस्तुत हो रही, रथ जो श्रीमंदिर प्रशासन कार्यालय सम्मुख जो रथ चाड़ी रही से रथ चाड़ी संपूर्ण प्रस्तुत हो, बिल्कुल सब प्रस्तुत हो रही, काठ प्रस्तुत, रथ चाड़ी प्रस्तुत एवं पूजा अर्चना नहीं कि प्रस्तुत करा जाई जे आज प्रभुंकर जो रथ निर्माण हम तार आज प्रथम अनुकूल हे। बहुत बहुत धन्यवाद प्रियदर्शन आपंकर तमाम सूचना।